ମାନେ ଆମେ ଆଜି ଆଉ ଗୋଟେ ଗପ ଶୁଣିବା। ଗପର ନାମ ହେଲା ସୁନା ଅଣ୍ଡା ଦିଆ କୁକୁଡ଼ା। ଗୋଟିଏ ଗ୍ରାମରେ ରାମ ନାମକ ଏକ ବ୍ୟକ୍ତି ରହୁଥିଲା, ଯାହାର କି ଗୋଟିଏ ଚମତ୍କାର କୁକୁଡ଼ା ଥିଲା। ସେ କୁକୁଡ଼ାଟି ଚମତ୍କାର କାରଣ ସେ ପ୍ରତିଦିନ ସୁନାର ଅଣ୍ଡା ଦେଉଥିଲା ଓ ସେହି ସୁନା ଅଣ୍ଡାକୁ ପ୍ରତିଦିନ ନେଇ ସେ ବଜାରରେ ବିକ୍ରି କରି ବହୁତ ଟଙ୍କା ଉପାର୍ଜନ କରୁଥିଲା। ଏମିତି କିଛି ଦିନ ପରେ ତା ପାଖରେ ବହୁତ ଟଙ୍କା ଓ ବଡ଼ ଘର ସବୁ ହୋଇଗଲା। କିଛି ଦିନ ପରେ ତା ମନକୁ ଏକ ଉପାୟ ଆସିଲା। ସେ ଭାବିଲା ଯେ ଯଦି ମୁଁ କୁକୁଡ଼ାର ପେଟକୁ କାଟିଦେବି ତାହେଲେ ମୁଁ ଏକାଥରେ ବହୁତ ସୁନାର ଅଣ୍ଡା ପାଇଯିବି ଓ ତାକୁ ବିକ୍ରି କରି ଏହି ସହରର ସବୁଠୁ ବଡ଼ ଧନୀ ବ୍ୟକ୍ତି ହୋଇଯିବି। ଏହି କଥା ଚିନ୍ତା କରି ସେ ଗୋଟେ ଧାରୁଆ ଛୁରୀରେ ତା ପେଟକୁ କାଟିଦେଇ ସୁନାର ଅଣ୍ଡା ଖୋଜିବାକୁ ଲାଗିଲା। କିନ୍ତୁ ଗୋଟିଏ ବି ସୁନାର ଅଣ୍ଡା ତାକୁ ମିଳିଲା ନାହିଁ। ସେ ତ ଅନ୍ୟ ସବୁ କୁକୁଡ଼ାଙ୍କ ପରି ସାଧାରଣ ଥିଲା। ରାମ ବହୁତ ମନ ଦୁଃଖ କଲା ଓ ଲୋଭର ଫଳ ପାଇଲା। ଏହି ଗପରୁ ଆମେ ଶିଖିଲେ ଯେ ଅତି ଲୋଭ ବିନାଶର କାରଣ ହୋଇଥାଏ।